ଫ୍ରେଣ୍ଡସ୍, ଯେପରିକି ଆପଣମାନଙ୍କୁ ମୁଁ କହିଥିଲି, ପ୍ରଥମେ ଓସିଏସ୍ର ନୋଟିଫିକେସନ୍ ଆଜି ଆସିବ। ତାପରେ ଆପଣଙ୍କୁ ଗୋଟେ ମିଠା ଉପହାର ମିଳିବ, ଯେଉଁଟାକି ହେଲା ହାଇକୋର୍ଟ, ସରି, ଓପିଏସ୍ସି ଏଏସ୍ ସମ୍ପର୍କିତ। ତ ଦେଖନ୍ତୁ, ଆଜି ଆପଣଙ୍କର ଓସିଏସ୍, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର 10/1/2022ରୁ 9/2/2022 ପର୍ଯ୍ୟନ୍ତ ଆପଣ ଫର୍ମ ଭରିପାରିବେ। ସେଇ ବିଷୟରେ ଏଠି ଅଛି। ତ ଆପଣଙ୍କର ଓଏଏସ୍ର ପୋଷ୍ଟ ବାହାରିଛି ଆଉ ତାପରେ ଓଡ଼ିଶା ପୋଲିସ ସର୍ଭିସର ପୋଷ୍ଟ ଅଛି, ଓଡ଼ିଶା ଫାଇନାନ୍ସ ସର୍ଭିସର ପୋଷ୍ଟ ଅଛି, ଓଡ଼ିଶା cooperative service, Odisha labour service, Odisha revenue service, Odisha employment service, Odisha welfare service, Odisha taxation and account service. ଏତିକି ପୋଷ୍ଟରେ ଆପଣଙ୍କର ନିଯୁକ୍ତି ଆସିଅଛି। ତ ଇଏ ରହିଲା ନିଯୁକ୍ତି ସମ୍ପର୍କିତ। ତାପରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଅଛି? ଓଏଏସ୍ ପାଇଁ 50 ପୋଷ୍ଟ ଅଛି, ଓଏଫଏସ୍ ପାଇଁ 997 ପୋଷ୍ଟ ଅଛି, ଓପିଏସ୍ ପାଇଁ 6 ପୋଷ୍ଟ ଅଛି, ଓସିଏସ୍ ପାଇଁ 2 ପୋଷ୍ଟ ଅଛି, ଓଏଲ୍ଏସ୍ ପାଇଁ 150 ପୋଷ୍ଟ ଅଛି, ଓଆର୍ଏସ୍ ପାଇଁ 40 ପୋଷ୍ଟ ଅଛି, ଓଇଏସ୍ ପାଇଁ 10 ପୋଷ୍ଟ ଅଛି, ଓ ଡବ୍ଲ୍ୟୁ ଏସ୍ ପାଇଁ 42 ପୋଷ୍ଟ ଅଛି ଏବଂ ଓ ଟି ଏବଂ ଆଣ୍ଡ ଏଏସ୍ ପାଇଁ 8 ପୋଷ୍ଟ ଅଛି। ତ ଟୋଟାଲ୍ 405ଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କର 132ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି, 216ଟି ପୋଷ୍ଟ ୟୁଆର୍ମାନଙ୍କ ପାଇଁ ଅଛି, 72ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ସେହିପରି ଏସ୍ ସି ବି ସି ମାନଙ୍କ ପାଇଁ ଆପଣଙ୍କର 36ଟି ପୋଷ୍ଟ ଅଛି, 11ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। 66 ପୋଷ୍ଟ ଅଛି ଏସ୍ ସି ମାନଙ୍କ ପାଇଁ, 21ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ଏସ୍ ଟି ପାଇଁ 87ଟି ପୋଷ୍ଟ ଅଛି, 28ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ତ ଏ ରହିଲା ଆପଣଙ୍କର ସମସ୍ତ ସୂଚନା। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣଙ୍କର 21ରୁ 32, 1 ଜାନୁଆରୀ 2021କୁ 21ରୁ 32 ବର୍ଷ ହେବା ଦରକାର। ଏଇଟା କିଛି ଆପଣଙ୍କର ନୋଟିଫିକେସନ୍। ଆଉ ଏସ୍ ସି ବି ସି, ଏସ୍ ସି, ଏସ୍ ଟି, ଓମେନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତ ଇଏ ରହିଲା ଆପଣଙ୍କର। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ବ୍ୟାଚଲର୍ ଡିଗ୍ରୀରେ ପାସ୍ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର 500 ଟଙ୍କା ପଡ଼ିବ, ଯେଉଁଥିରେ କି ଆପଣଙ୍କର କ'ଣ ହେଲା, 500 ଟଙ୍କା ଆପଣଙ୍କୁ କ'ଣ ଅନଲାଇନ୍ ଫି ପଡ଼ିବ। ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ତ ତାପରେ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣ ଓଡ଼ିଆ ମିଡ଼ିୟମରେ ଏଚ୍ ଏସ୍ ସି ପାସ୍ କରିଥିବା ଦରକାର ଆଉ ନହେଲେ କ'ଣ କ୍ଲାସ୍ ଭି ଟୁ I ପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ରେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବା ଦରକାର। ଇଏ ରହିଲା ଆପଣଙ୍କର ସୂଚନା। ତାପରେ ନେକ୍ସଟ କ'ଣ କହିଛି, କ'ଣ କ'ଣ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ? ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ହେବ। ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ପର୍ସନାଲ୍ ଟେଷ୍ଟ ଓ ଇଣ୍ଟରଭ୍ୟୁ ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର 200 ମାର୍କର ଦୁଇଟା ପେପର୍ ହେବ, ଯେଉଁଟାକି general studies I, general studies 2I ହେବ, 400 ମାର୍କର ହେବ। ତାପରେ ନେକ୍ସଟ ରହିଲା କେଉଁ କେଉଁ ଜୋନ୍ରେ ଏକ୍ଜାମିନେସନ୍ ହେବ। ତ ସେଠାରେ ଆପଣଙ୍କର ଦେଇଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ତ କ୍ୟାଣ୍ଡିଡେଟ୍ସକୁ ଲକ୍ଷ୍ୟ କରି ଏଇତକରେ ଆପଣଙ୍କର ହେବ। ତାପରେ ଆପଣ କେତେ ଆଟେମ୍ପ୍ଟ ଦେଇପାରିବେ? ତ ଆପଣଙ୍କର ଚାରିଟା ଆଟେମ୍ପ୍ଟ ଦେଇପାରିବେ। ଏସ୍ ସି, ଏସ୍ ଟିଙ୍କ ପାଇଁ କୌଣସି ଲିମିଟ୍ ନାହିଁ ଆଉ 7ଟା ଲିମିଟ୍ ଅଛି କାହା ପାଇଁ? ଏସ୍ ସି ବି ସି ମାନଙ୍କ ପାଇଁ। ତ ଏ ରହିଲା ଆପଣଙ୍କର କେତେଟା ଆଟେମ୍ପ୍ଟ ସମ୍ପର୍କିତ ସୂଚନା। ତାପରେ ନେକ୍ସଟ କହିଛି କେଉଁ ନେକ୍ସଟ କହିଛି କି ଆପଣଙ୍କର ସାର୍ଟିଫିକେଟ୍ କ'ଣ କ'ଣ? ତ ସାର୍ଟିଫିକେଟ୍ ଆପଣଙ୍କର ଏଚ୍ ଏସ୍ ସି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ତାପରେ ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ସାର୍ଟିଫିକେଟ୍ ଦରକାର। ତ ଏଇ ଜିନିଷ ଆପଣଙ୍କୁ ଦରକାର। ଆଉ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ କିଛି ଅଛି, ତାହେଲେ ସେଇଟା ମଧ୍ୟ ଦରକାର। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ତାଙ୍କର ଏନ୍ ଓ ସି ଦରକାର। ତାପରେ ଆପଣଙ୍କର ନେକ୍ସଟ କ'ଣ କହିଛି? ରିଜେକ୍ସନ୍, ତାର ରିଜେକ୍ସନ୍ଟା ଆପଣ ନିଜେ ମଧ୍ୟ ପଢ଼ିନେବେ। ତାପରେ ଆପ୍ଲାଏ କରିବା ପାଇଁ opsconline.gov.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ ଡେଟ୍ସ ଦେଇଛି। ତ ଆପଣଙ୍କର 9/2/2022 11:59 ପର୍ଯ୍ୟନ୍ତ ଆପଣଙ୍କର ରହିବ କ୍ଲୋଜିଂ ଡେଟ୍ ଆଉ 10/1/2022ରେ ଆପଣଙ୍କର ଷ୍ଟାର୍ଟ ହେବ ଡେଟ୍। ଇଏ ରହିଗଲା ଆପଣଙ୍କର ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।